ଆପଣ ଯେଉଁ ଝିଅକୁ ଭଲ ପାଆନ୍ତି, ସେ ଝିଅ କେବଳ ଆପଣଙ୍କ ବିଷୟରେ ଚିନ୍ତା କରିବ। ଆପଣଙ୍କ ବିନା ଆଉ କାହା କଥା ବି ଭାବିବନି କି ଆପଣଙ୍କୁ ଛାଡି କୁଆଡେ ଯିବନି। ଚାଲନ୍ତୁ, ଆଜି ଭିଡିଓରେ ସେ ବିଷୟରେ ଜାଣିବା। ଚାନ୍ସେସ୍ ନାହିଁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅନ୍ୟ କାହା ବିଷୟରେ ଚିନ୍ତା କରିବାକୁ ସମୟ ପାଇବ। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପଏଣ୍ଟ ନମ୍ବର 1, ଆପଣଙ୍କ ବାହ୍ୟ ସୁନ୍ଦରତାରେ ଆସିଥାଏ ଆପଣଙ୍କ ଶାରୀରିକ ଗଠନ, ଆପଣଙ୍କ ବେଶ ପୋଷାକ, ଆପଣଙ୍କ କଥା କହିବାର ଶୈଳୀ ଓ ଅନ୍ୟମାନଙ୍କ ପ୍ରତି ଆପଣଙ୍କ ବ୍ୟବହାର। କିନ୍ତୁ ଆପଣ ବହୁତ ସୁନ୍ଦର ହୋଇଥିବା କିମ୍ବା ସୁନ୍ଦର ଦେଖାଯାଉଥିବା ଦରକାର ନାହିଁ। ଆପଣଙ୍କ ଶାରୀରିକ ଗଠନ ଯଦି ଆଭରେଜ ଅଛି କିମ୍ବା ଭ୍ୟାଲୁ ଆଭରେଜ ଅଛି ତ ବହୁତ ଭଲ। ଆପଣଙ୍କୁ କେବଳ ନିଜ ବେଶ ପୋଷାକ, ପାର୍ଟନର ପ୍ରତି ଆପଣଙ୍କ ବ୍ୟବହାର ଓ କଥା କହିବାର ଶୈଳୀକୁ ଆଉ ଟିକେ ଭଲ କରିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ ସମୟରେ ଆପଣଙ୍କ ଆଖପାଖର ବାତାବରଣ ସବୁଥିରେ ସୁନ୍ଦରତା ମ୍ୟାଟର କରିବାକୁ ଲାଗିଲାଣି। ସମସ୍ତେ ଭଲ ଖୋଜିବାକୁ ଲାଗିଲେଣି, ସମସ୍ତେ ସୁନ୍ଦର ଖୋଜିବାକୁ ଲାଗିଲେଣି। ସେଥିପାଇଁ ସମସ୍ତଙ୍କ ନଜରରେ ଆପଣଙ୍କୁ ନିଜ ବେଶ ପୋଷାକ, ସୁନ୍ଦର ବ୍ୟବହାରକୁ ମେଣ୍ଟେନ ରଖିବାକୁ ପଡ଼ିବ। ତେଣୁ ପ୍ରଥମେ ଆପଣ ନିଜକୁ ସଜାଡ଼ିବାକୁ ପଡ଼ିବ, ସମସ୍ତଙ୍କ ନଜରରେ ସୁନ୍ଦର ହେବାକୁ ପଡ଼ିବ। ଯଦି ଏପରି କରିବେ ନା, ଏହା ଆପଣଙ୍କ ରିଲେସନସିପ ପାଇଁ ବହୁତ ହେଲ୍ପଫୁଲ ହେବ। ପଏଣ୍ଟ ନମ୍ବର 2, ଆପଣଙ୍କ ମାନସିକ ଚିନ୍ତାଧାରା ନିର୍ଭର କରିଥାଏ କେହି ବି ଝିଅ କିମ୍ବା ପୁଅକୁ ଆପଣଙ୍କ ବିଷୟରେ ଚିନ୍ତା କରିବା ପାଇଁ। ଯେମିତିକି ଗୋଟେ ଝିଅ କିମ୍ବା ପୁଅ ଜଣଙ୍କ ବିଷୟରେ ଭାବିବ କି 10 ଜଣଙ୍କ ବିଷୟରେ ଭାବିବ, ସେଇଟା ତାର ମେଣ୍ଟାଲିଟି ବା ମାନସିକ ଅବସ୍ଥା ଉପରେ ନିର୍ଭର କରିଥାଏ। ଆମେ କାହା ମାନସିକ ଅବସ୍ଥାକୁ ବଦଳାଇ ପାରିବା ନାହିଁ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତିର ମାନସିକ ଅବସ୍ଥା ତାର ଚରିତ୍ର ସହିତ ଯୋଡ଼ି ହୋଇଥାଏ। ଅନ୍ୟମାନଙ୍କୁ ଆପଣ କେଉଁ ତରିକାରେ ଦେଖନ୍ତି, ଅନ୍ୟମାନଙ୍କ ପାଇଁ ଆପଣଙ୍କ ଚିନ୍ତାଧାରା ଓ ନଜର କିପରି, ଅନ୍ୟମାନଙ୍କ ପାଖରେ ଆପଣଙ୍କ ଆଟିଟ୍ୟୁଡ କିପରି, ଆପଣଙ୍କ କଥା କହିବାର ଶୈଳୀ କିପରି, ଆପଣଙ୍କ ଗେସ୍ଚର କିପରି, ଏହା ଆପଣଙ୍କ ମାନସିକତା ଉପରେ ଡିପେଣ୍ଡ କରିଥାଏ। ଚାଲନ୍ତୁ, ଗୋଟେ ଉଦାହରଣରୁ ବୁଝିବାକୁ ଚେଷ୍ଟା କରିବା। କେତେଜଣ ପୁଅ ଅଛନ୍ତି, ଶାରୀରିକ ହେବା ପାଇଁ ଝିଅ ପାଖକୁ ଆସନ୍ତି, ତାକୁ ବହୁତ ଭଲ ପାଇବା ଦେଖାନ୍ତି, ଭଲ କଥା କୁହନ୍ତି, ଆଦର କରନ୍ତି। କାମ ସରିଗଲା ପରେ ନିଜ ବାଟରେ ଚାଲିଯାଆନ୍ତି। ପୁଣି ଯୋଉଦିନ ଇଚ୍ଛା ହୁଏ, ସେହିପରି କରନ୍ତି। ଏ ସମ୍ପର୍କକୁ ଦେଖିବା ପରେ ଆପଣ ବୁଝିପାରୁଥିବେ ଏପରି ପୁଅମାନଙ୍କର ଭଲ ପାଇବା କିପରି। ସେ ପୁଅମାନଙ୍କ ସହିତ ଯଦି ଏପରି କରାଯାଏ ନା, ସେମାନେ ବୁଝିପାରିବେ ତାଙ୍କ ବ୍ୟବହାର ଅନ୍ୟମାନଙ୍କୁ କିପରି ଲାଗୁଥିବ। ସେଥିପାଇଁ ଆପଣ ନିଜ ଶାରୀରିକ ସୁନ୍ଦରତାକୁ ବଢାଇବା ସହିତ ପାର୍ଟନର ପ୍ରତି ନିଜ ମାନସିକ ଚିନ୍ତାଧାରା ଓ ବ୍ୟବହାରକୁ ବେଟର କରିବା ଦରକାର। ତାକୁ ସମୟ ଦେବା ଦରକାର, ତାର ଛୋଟ ଛୋଟ କଥାକୁ ଶୁଣିବା ଦରକାର, ତା ସହିତ ନିଜର ଛୋଟ ଛୋଟ ଖୁସିକୁ ସେୟାର କରିବା ଦରକାର। ସବୁବେଳେ ତାକୁ ସପୋର୍ଟ କରିବା ନେଚରକୁ ଆପଣ ଡେଭଲପ କରିବା ମଧ୍ୟ ଦରକାର। ଏପରି ଯଦି କରିବେ ନା, ଚାନ୍ସେସ୍ ନାହିଁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅନ୍ୟ କାହା ବିଷୟରେ ଚିନ୍ତା କରିବାକୁ ସମୟ ପାଇବ। ଏବେ ଚାଲନ୍ତୁ, ଥାର୍ଡ ପଏଣ୍ଟ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 3, ଆପଣଙ୍କ ସୋସିଆଲ ଷ୍ଟାଣ୍ଡାର୍ଡ କିପରି, ଆପଣଙ୍କ ଷ୍ଟାଟସ୍ କେତେ ହାଇ। ଏହା ଯେତେ ଲୋ ହେବ, ପସିବିଲିଟି ସେତେ ବଢିଯିବ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅନ୍ୟ କାହା ବିଷୟରେ ଭାବିବ କି ନାହିଁ। ତେଣୁ ଏଠାରେ ପଇସା, ପାୱାର, ସକ୍ସେସଫୁଲ ବହୁତ ମ୍ୟାଟର କରିଥାଏ। ଆପଣ ଭାବୁଥିବେ ସବୁ ଝିଅ ବା ସବୁ ପୁଅ ପଇସା ପଛରେ ଗୋଡାନ୍ତିନି। ଦେଖନ୍ତୁ, ପଇସା ଗୋଟେ ଏପରି ଜିନିଷ ଯାହାକୁ ସମସ୍ତେ ଭଲ ପାଆନ୍ତି। ତା ପଛରେ ଗୋଡାଇବା କିଛି ଖରାପ କଥା ନୁହେଁ, କିନ୍ତୁ ପାର୍ଟନରକୁ ପାଦରେ ଆଡେଇ ଦେଇ ପଇସା ପଛରେ ଗୋଡାଇବା ଖରାପ କଥା। ତେଣୁ ସବୁବେଳେ ମନେ ରଖନ୍ତୁ, ମହିଳାମାନଙ୍କୁ ପଇସା, ପାୱାର ଓ ଷ୍ଟାଟସ୍ ବହୁତ ପସନ୍ଦ। ଏହା କହିବା ପଛରେ ଏକ ସାଇଣ୍ଟିଫିକ ରିଜନ ମଧ୍ୟ ଅଛି, କାହିଁକି ନା ମହିଳାମାନଙ୍କୁ ସମସ୍ତେ କମଜୋର ଭାବନ୍ତି। ସେଥିପାଇଁ ମହିଳାମାନେ ସବୁବେଳେ ପାୱାରକୁ ପସନ୍ଦ କରନ୍ତି, ପଇସାକୁ ଭଲ ପାଆନ୍ତି। ଆପଣଙ୍କ ପାଖରେ ଯଦି ପାୱାର ଅଛି, ପଇସା ଅଛି ତ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡି କୁଆଡେ ଯିବନି। ଏଠାରେ ମ୍ୟାଟର କରିନଥାଏ ଆପଣ କଳା କି ଗୋରା ଦେଖାଯାଆନ୍ତି କିମ୍ବା ଆପଣ ସୁନ୍ଦର କି ଅସୁନ୍ଦର। ଆପଣ ଯେମିତି ବି ହୁଅନ୍ତୁ, ଆପଣ ଜଣେ ସକ୍ସେସଫୁଲ ପର୍ସନ ହୋଇଥିବା ଦରକାର।